ହ୍ୟାଲୋ ଗାଇସ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆପଣ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ତ ଆଜି ଆମର ଛାତ ଉପରେ ଚାଲିଛି ପୂଜା, ଚାଲନ୍ତୁ ଯିବା ଦେଖିବା ପୂଜା କେମିତି ଚାଲିଛି, କ'ଣ କ'ଣ ସବୁ ହେଉଛି ଆଜି ଆପଣଙ୍କ ସହିତ ପୁରା ସେୟାର କରିବି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଏବେ ଦେଖିବା ଭିତରେ କ'ଣ ସବୁ ଚାଲିଛି। ତୁ କ'ଣ ଲିଚି ଲାଇଟ୍ ବସିକି ବଡ଼ ସାର ସବୁ ତ କାମ ଇଟା କରିଛ ମୋର ଚନ୍ଦ ହାଇ କରିଦେ ଟିକେ ହାଇ କରିଦେ ହାଇ କରିଦେ ଟିକେ ହାଇ କରିଦେ ସାଉଣ୍ଡ ଛାଡ଼ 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 ଦେଖ ହଁ ଭଲ ହଁ ଆଉ ଆଉ ଛୋଟ ପିଲା ଏ ତୁ ଗିରି ଗିରି ତଳୁ ପଳେଇବୁ ହାଇ ଏଇଠି ଏଇଠି ସାଉଣ୍ଡ ନାଇଁ ରେ ସାଉଣ୍ଡ ଦେଇକି ଚାଲୁ ହଁ ହଁ ନମସ୍ତେ ଦେବୀ ବାଗ୍ ଦେବୀ ମା ଦେବୀ ନମଃ ଜୟ ନିତ୍ୟ ମହେଶ୍ୱର ଜତ ଗିରି ନବଂ ଚାରୁ ଚନ୍ଦ୍ର ବିତସଂ ରତ୍ନାକଳପ ଜୁଳାଙ୍ଗ ପରଶୁ ବ୍ୟାଘ୍ର ଗୃହ ଦିବସନ ବିଶ୍ୱାନ ବିଶ୍ୱ ବ୍ରନ୍ଦ୍ୟଂ ଅଖିଳ ଭୟ ହରଂ ପଞ୍ଚବକୀ ତିନେତ୍ର ଓଂ ନମଃ ଆୟୁର ଦେହି ଯଶ ଦେହି ଶ୍ରୀଲଂ ଦେହି ତ୍ୱମେବ ଚ ପୌତ୍ର ଭୌତି ପ୍ରପତି ଚ ଦେହି ମେ ଗଣ ନାୟକ ଯଶ୍ୟ ଲମ୍ନି ସ୍ଥିତ ମେଘା ସିନ୍ଧୁ ସାଗର ନିମଗ୍ନା ପୃଥ୍ୱସ୍ୱ ସାଗର ଉଦରେ ସପ୍ତ ତୀର୍ଥାନି ଚିନ୍ତୟତେ ପ୍ରଭୁ ଜୟତେ ହେ କଳସ ଚିନ୍ତାୟତେ ହେ ଏବେ ଆମର ଆରମ୍ଭ ହେଇଗଲା ସରସ୍ୱତୀ ଦେବେ ବିଶ୍ୱନାରାୟ ଏବେ ଆମର ନଡ଼ିଆ ପଇଲା ଏବେ ଆମର ପୁଷ୍ପାଞ୍ଜଳି ଦିଆ ହବ। ଭଲ ଲାଗିବ ପିକୁ ଭଲ ଲାଗିବ ଉଠେ ଉଠେ ବଦ୍ରି ପିକୁ ବାଡେ ଉଠେ ଆରେ ମନ୍ତ ବଢିଲେ ପୁଷ୍ପାଞ୍ଜଳି ପୂଜା ସରିବା ପରେ ଆମ ପିଲାମାନଙ୍କୁ ଟିକେ ହାଲିଆ ଲାଗିଯାଇଛି ଶୋଇପଡ଼ୁଛନ୍ତି। ଏ ପିଲାଟା ମୁଁ କାମ କରିକି ଆକୁ ବେଶୀ ହେଲେ ଲାଗୁଛି ଆରେ ତମ ବେଲୁଟୁ ଭଳି ପଡ଼ିଲା ପଟୁ ଆମର ସବୁ ପିଲା କେମିତି ଶୋଇଛନ୍ତି ଦେଖନ୍ତୁ। ଦିନ ଯାକର ମଜାମସ୍ତି ପରେ ଏବେ ହବ ଆମର ସନ୍ଧ୍ୟା ଆଳତି, ତ ଚାଲନ୍ତୁ ଦେଖିବା ସନ୍ଧ୍ୟା ଆଳତି ତ ଦେଖନ୍ତୁ ଏବେ ଆମର ସନ୍ଧ୍ୟା ଆଳତି
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ତମ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆମ ଭିଡ଼ିଓକୁ ସେୟାର କରିବେ। ବାଏ।